हेलो भाई जय जगन्नाथ आपण मैंने टेकन आप लोग पुणे आसली तो आज होली आमर मिस्त्री आगे बही गाड़ी में दुर्दश ड्राइवर गाड़ी चलाऊ आ पचर मामू आउंट हिंसला गलुआ आम जाऊँ रंग बजार तो देखो देखो आम मामू केड़े जोर ड्राइव कर गाड़ी जोर धरी आम ये बर्जू ड्राइवर गाड़ी चल आम मुहर विशाल आम आगे चली बुली कर सारा तो देखो आम मोर गाड़ी नहीं आम रंग किणु खरा बेले भांग बुणा टी हम देखो आम ए रास्ता एपट अच्छु रंग आने जा गोलिया ये रंग किणुची दानिश कलर नहीं ना ना सेगुरा ने टोक कि मुरुज गोटे दे दो 30 टका गोटे दे दो 30 टका रंग विभिन्न प्रकार मैक्स अच्छी गुजा बैठी आम रंग न चलती 100 के गुजा अलग कौन ना कौन तो हिंसला किसी बुझीपारे ओला भाया अनाऊँगी मामू आसी चाहिए सेपट गाड़ी खोली मामू मिस्त्री बुझी कहतु होली हैप्पी होली ऑल ताने आम देखते आम ओम पति जाऊँ ओम ठार कौन सुंदरिया चुटी नबू ओम कड़े गला देखा जाऊ ओम घर गई हैप्पी होली गाड़ी आगे गाड़ी आगु नहीं से ओम छपरी ओम आसुनु केटा आसबू गोस्ट राइडर हाड़े कौन काढ़ मु एबे उठिलु आउ टे शोई था बारटा बेलू होली उठी था मुन्ना आई बड़े आज गोस्ट राइडर हाँ बढ़िया ना चिकेन नहीं बोला आई बड़े देखते वो मैक्स चलेगा तत्ते मानी हाँ तू जल्दी आ सांगे नहीं भाई आमर ए गोस्ट राइडर बाहर प्रकार ऐसे गोस्ट राइडर से कौन कौन जा गलानी मुन्ना दीटा बहुत बड़ धमाका हबार अच्छी देखा जाऊ आज आज खरा बेले देखा कौन हम तो भांग पणा हम ये नाचा मिस्त्री आम मिस्त्री आमको निशा हो मु तो भाई ये नहीं टिके मारि जी भाई मैंने खुशी मारि निशा पिशा हम भाई डर लगुच डर लगुच डेवरिया खंडे बांधि आज आपण मैंने आम सागे सागे चलो कौन हो केमती हो सब देखिए चैनल टी लाइक कमेंट शेयर सब्सक्राइब करूँ श्री भाई कड़े पूरी देला गोड़ हजिया लगी पछुक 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 तो आई मैंने दुर्दश खेल गोड़ खसीगला ब्रेक मारी पारानी देखा गाड़ी कौन खाल पड़गला लोक बंदी रोड्रे बुलूँ साई मंदिर पाखे बोधे बाहर आम कौटी बाहर हाँ लक्षेश्वर मंडप आसीगला लक्षेश्वर मंडप यहाँ हाँ लक्षेश्वर मंडप बर्तमान बाहर फागर अच्छी ना कौन बाउंस फाउंस ये देखो आम साई मंदिर आम साई मंदिर आगे कड़े गले सब तीस कड़े गले बुड़ी गले आई आम साई मंदिर
ଆମେ ଏବେ ବଜାର ଉପରୁ ଫେର ଉଠିଗଲୁଣି। ଏଇ ଦେଖନ୍ତୁ ଆମର ବଜାର କ୍ଷୀରଗାଡ଼ି ବଜାର। ତ ଆଜ୍ଞା ନେବେ ଆମର ମିସ୍ତ୍ରୀ ବାବୁ ଚିକେନ୍ ନେବେ। ଚିକେନ୍ କାଉଣ୍ଟର ଆଗରେ ଠିଆ ହେଇଛନ୍ତି, ଚିକେନ୍ ନେବାକୁ ଆଇଛନ୍ତି। ତ ଦେଖାଯାଉ କ'ଣ ହେଉଛି ହୋଲିରେ, ଚିକେନ୍ କେତେ କ'ଣ ଆଣୁଛନ୍ତି। ଏଇ ଦେଖନ୍ତୁ ଆମ ଚିକେନ୍ କାଉଣ୍ଟର। ଚିକେନ୍ ନେବେ ଚିକେନ୍ ଫିକେନ୍ ହେବାର ଅଛି। ମୁଁ ତ ଖାଏନି ଭଦ୍ର ଛୁଆଟା। ଆଜି ତ ଏବେ ଦେଖନ୍ତୁ ଆମର ଗୋଲିଆ ବାବୁଙ୍କୁ କେଉଁ ଭଳି ବେଶରେ ହେଇ ବଇଛନ୍ତି। ତ ଦେଖିବା ଗୋଲିଆ ବାବୁଙ୍କୁ ଗୋଷ୍ଟ ରାଇଡରରେ କ'ଣ ନାହିଁ କ'ଣ କରୁଛନ୍ତି। ଏଇ ଦେଖନ୍ତୁ ସେ ଗୋଲିଆ ବାବୁ, ଇଏ ହେଉଛି ଗୋଲୁଆ ମିସ୍ତ୍ରୀ, ଇଏ ହେଉଛି ତାଙ୍କର ନାଁ ହେଉଛି ଗଲୁଆ। ଏଇ ଦେଖନ୍ତୁ ତାଙ୍କ ଗୋଷ୍ଟ ରାଇଡର, ତାଙ୍କ ମୁହଁଟା ବି ହାଡ଼ କଙ୍କାଳ ପାଳଭୂତ। ମାମୁଁ ଡ୍ରାଇଭ୍ କରିବାକୁ ଦେଉନାହାନ୍ତି ଗୋଲିଆ ବାବୁ, ମାମୁଁ ମୁହଁକୁ ଭଲ ଲାଗିଥାନ୍ତା। ଇଏ ଦେଖନ୍ତୁ କାଙ୍ଗାଳ ଗଲୁଆ ଏଇ ସେ ଗୋଲିଆ ବାବୁ। ତ ଦେଖାଯାଉ ମୁଁ ଗୋଲିଆ ବାବୁ ମିସ୍ତ୍ରୀଙ୍କ ପାଖରୁ ନେଲି ଏ ମୁକୁଟଟା, କ'ଣ କେମିତି ଲାଗୁଛି ଦେଖିବା ଯାଉ। ଦେଖନ୍ତୁ ଆମେ ଏବେ ଚିକେନ୍ ନେଲୁ ନାହିଁ। ହଉ ଆଉ ଟିକେ ଆଇଲେ ଏକାଥରେ 5 କିଲୋ ନେଇଛି ଆଉ। କେତେ ଜଣ 30 ଜଣ 40 ଜଣ ହଉ 10 ଜଣ ଭାଇ ଦେଖନ୍ତୁ ରହିଯା। ତ ଏବେ ଆମେ ଘରେ ପହଞ୍ଚି ଗଲୁଣି, କିନ୍ତୁ ରଙ୍ଗ ଆଣୁଛି ଡେଙ୍ଗା ଗଡ଼ିଆ ମାମୁଁ ଆଉ ଗୋଲିଆ। ତ ଏବେ ଆମେ ଘରେ ପହଞ୍ଚି ଗଲୁ। ଏ ଦୁର୍ଦ୍ଦଶ ଖେଳାଳି ଘର, ଦୁର୍ଦ୍ଦଶ ଖେଳାଳି ଆଇଛି। ଏଇ ଦେଖନ୍ତୁ ଆମ ଗାଁରେ କ'ଣ କେହି ନାହାନ୍ତି, ମିସ୍ତ୍ରୀ ବାବୁ ଛଡ଼ା ଆଉ କେହି ନାହାନ୍ତି। କୁଆଡ଼େ ଗଲେ ଆଉ ଟିକେ ପରେ ସବୁ ଗାଁରେ ପୁରା ହୋ ହାଲା ହେଇକି ପୁରା ରଖେଇ ଥୋଇଦେବେ ଆଡ଼େ। ତ ଦେଖାଯାଉ ପାମ୍ପଡ଼ ଦୋକାନ ଖୋଲିଛି, ପାମ୍ପଡ଼ କ'ଣ ନାହିଁ କ'ଣ ରଖିଛି। ଏଇଠି ଦେଖନ୍ତୁ ଏଇ ସେ ପାମ୍ପଡ଼ ଆଉଛି ଦୋକାନ ଖୋଲିବାକୁ। କୁକୁଡ଼ା ଆମ ଗାଁରେ ପଶି ଆସିଛି। ଦେଖନ୍ତୁ ସାଙ୍ଗମାନେ ଆମ ଗାଁକୁ କୁକୁଡ଼ା ପଶି ଆସିଛି। ଏଇ ସେ ପାମ୍ପଡ଼ ଆଉଛି କିଲୋ ଦୋକାନ ମାତ୍ର ଖୋଲିବାକୁ। 240 ଟଙ୍କା ବି ନୁହଁ, 60 ଟଙ୍କା ଖଣ୍ଡେ ହବ। ଏଇ ସେ ପାମ୍ପଡ଼, ଏଇ ଦେଖନ୍ତୁ ଏଇଟା ମୁରୁଜ ବାଲି ମିଶେଇକି ଥୋଇଛି। ଏଇ ସେ ପାମ୍ପଡ଼ ହାପି ବୋଲି ବଣ୍ଟି। ଏଇ ଦେଖନ୍ତୁ ପାମ୍ପଡ଼ ମତେ ଖୋଲି କରିଦେଲା। ଏଇ ପାମ୍ପଡ଼ ସେ ଦୋକାନ ଯୋଉ ବାଲି ମିଶେଇକି ମୋ ମୁହଁରେ ମାରିଦେଲା। ଏଇ ସେ ପାମ୍ପଡ଼, ଏଇ ସେ ପାମ୍ପଡ଼ ଦେଖନ୍ତୁ। କୁକୁଡ଼ା ପଶି ଆସିଛି ଆମ ଗାଁକୁ, ଦେଖନ୍ତୁ ଆମ ଗାଁରେ କୁକୁଡ଼ା ପଶି ପାମ୍ପଡ଼ ବର୍ତ୍ତମାନ ହୋଲି କରିଦେଲା ମୋର। କ'ଣ ମୁଣ୍ଡ ଫୁଟା ଲୁକିଏ କିଏ? ହ୍ୱାଟ ଇଜ ଦିସ୍? ମୁଣ୍ଡ ଫଟା ଯେ ଲଗେଇ ଶୋଧିବି ମୁଣ୍ଡ ଫଟା କିଏ ଆଣିଛି କିରେ? ଦେଖେନି ବର୍ତ୍ତମାନ ପାମ୍ପଡ଼ ମୋ ମୁଣ୍ଡରୁ ନେଇଗଲା କୁକୁଡ଼ା। ଏଇ ସେ ପାମ୍ପଡ଼ କୁକୁଡ଼ା ଭଳିଆ ଦେଖେ। କାହାର ଏଇଟା? କିଣିକି ଆଣିଲି 150 ଟଙ୍କା। 150 ଟଙ୍କା ଦେଇଛି, କାହିଁକି ଲାଜ ନାହିଁ ଟିକେ? ଅଛି ପୋକ ସାପ ବି। ବର୍ତ୍ତମାନ ଅଷ୍ଟ୍ରେଲିଆ କୁକୁଡ଼ା ହାଜିରେ। ଦେଖନ୍ତୁ ଆମର ଛୁଆମାନେ କ'ଣ ହୋଲି ହେଉଛନ୍ତି। ଏଇ ଦେଖନ୍ତୁ ଗଡ଼େଇ ତଡ଼େଇ ପିଲାଟାକୁ ହୋଲି କରୁଛନ୍ତି। ଆହୁରି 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 ତାର ଦେହରେ ବୋଲ ନା। ଏଇ ଦେଖନ୍ତୁ କେତେ ଝାଟିଆ ମାଟିଆ ଗୋବର ଦଳା ଦଳି ହେଇକି ଜରିରେ ପୁରେଇକି ହୋଲି ହେଉଛନ୍ତି। ଏଇ ସେ ଦେଖନ୍ତୁ ଗୋବର ପୁରେଇ ଫୋପାଡୁଛି। ଦେଖନ୍ତୁ କେତେ ରଙ୍ଗ ଉଡଉଛନ୍ତି, ମୋମୋ ତ ଭୂତ କରିଦେଇଛନ୍ତି। ପାମ୍ପଡ଼ ଏବେ ଆଉଛି ବରଜୁକୁ ହୋଲି କରିବ ବୋଲି, ବରଜୁ କିନ୍ତୁ ଦୌଡୁଛି ଛାନିଆରେ। ବର୍ତ୍ତମାନ ମନା ଦେଇ ସାରିଲେଣି ଗଞ୍ଜା କୁକୁଡ଼ା, ମୋ ଘରେ ଥବ। କାଳି ରହେ ଟିକେ ଘଷିବି, କାଳି ଟିକେ ରହ ଘଷିବି। ବର୍ତ୍ତମାନ କାଳି ପଳଉଛି, ଘଷିବାକୁ ସୁଯୋଗ ଦଉନାହିଁ। ବର୍ତ୍ତମାନ ବର୍ଜୁ ନୁଚି ଯାଉଛି, ବର୍ଜୁ କାଳେ ହୋଲି କରିଦବ ପାମ୍ପଡ଼। ଏଇ ସେ ପାମ୍ପଡ଼ ଏଇଠି ଲୁଚିଛି ବରଜୁ। ବର୍ଜୁକୁ ଡର ମାଡୁଛି, ନୂଆ ସାର୍ଟ ଅସନା ହେଇଯିବ। ବେଙ୍ଗ ଘରକୁ ଆଇଛୁ, ବେଙ୍ଗ ଶୋଇଛି। ବୁଧର କିଛି କାମ ନାହିଁ, ବସିକି ଫୋନ୍ ଦେଖୁଛି। ଏଇ ସେ ବେଙ୍ଗ
ଏଇ ସେ ବେଙ୍ଗ ପାମ୍ପଡ଼ ହେଇଛି ରଙ୍ଗ ଭଳିଆ ଏଠି ବେଙ୍ଗ ବଇକି ହସୁଛି ମାଳ ପାଟି କରୁଛି ପାମ୍ପଡ଼ ଦୌଡୁଛି ପାମ୍ପଡ଼କୁ ବହୁତ ଭଲ ବର୍ତ୍ତମାନ ଗଲୁ ଆଉ ଆସି ପହଞ୍ଚିଗଲାଣି ଗଲେ ଆଉ ତମ ରଙ୍ଗ କାହିଁ ଦେଖାଅ ଗଲେ ଆଉ ଦେଖନ୍ତୁ ଏଇଭଳି ରଙ୍ଗ ନେଇକି ଆସିବୁ ଏଇ ଦେଖନ୍ତୁ ଏଇ ସେ ପାମ୍ପଡ଼ ଏଇ ଦେଖନ୍ତୁ ଗଲୁ ଆଗକୁ ଭୂତ କରୁଛି ଏଇ ସେ ଗଲୁ ଆଉ ମାମୁଁ ଏପଟେ ଆଉଛନ୍ତି ତାଙ୍କ ଆପାଜି ନେଇକି ମରା ମରିବା ମରା ମରିବା ଆର 220 ଆର ବା 160 ଆଉ 160 ଲେଖା ହେଇଛି ବର୍ତ୍ତମାନ ମାମୁଁ ଗାଡ଼ି ଇଣ୍ଟରେଷ୍ଟ ଦେଇଥିଲା ଆଡ଼ଭେଞ୍ଚର ପାରିଲାନି ବର୍ତ୍ତମାନ ଆପାଜି ବି ଖେଳି କୁଆଡ଼େ ଦେଲା ଦେଖନ୍ତୁ ଏଇ ଦେଖନ୍ତୁ କଣ୍ଟ୍ରାକ୍ଟ ଦିଆଦି ହେଉଛନ୍ତି କାହାର ଗାଢ଼ ପାଉନି ହଗୁରା 10 ଟଙ୍କାରେ ଆଣି ବୋଳି ଦେଇ ଯାଉଛି ରଙ୍ଗ ଏଇ ଯେ ହଗୁରା ବେଙ୍ଗ ଏଇ ଦେଖନ୍ତୁ ଏଇ ଗୁଟୁରା ବି ଆସି ଯାଉଛି ଦେଖୁନୁ କୁଆଡ଼େ ଯା ଦେଖନ୍ତୁ ମୁଁ ଏବେ ନୁଚି ନୁଚି ଯାଉଛି ରଙ୍ଗ ଲଗେଇବି ଏଇ ଦେଖନ୍ତୁ ମୋ ରଙ୍ଗ ୟେଲୋ କଲର ମିସ୍ତ୍ରୀ ବାବୁ ଘରେ ନାହାନ୍ତି ଯିବା କାଳିକି ଦେଖିବାକୁ ଦେଖନ୍ତୁ ଗଲେ ଆମର ରଙ୍ଗ ଲଗାଉଛି ଗଲା କି ରେ ଏଠି ଦେଖନ୍ତୁ ଗଲା ଭୂତ ହେଇକି ବଇଛି ଏଠି ସେ ଗଲା ଭୂତ ହେଇକି ବଇଛି ଦେଖେଇବ କଣ ପେଣ୍ଟ ଖୋଲିଲା କଣ ପେଣ୍ଟ ଖୋଲି ଯୋଉଠି ବୋଳି କରିବୁ ଦେଖାଯାଉ କଣ କରିବି ମୁଣ୍ଡରେ ମାରିକି ମୁଣ୍ଡରେ ମାରିବି ନାଇଁ ବା ହଁ ମୁଁ ମୁଣ୍ଡରେ ମାରିବି ନା ମୁଣ୍ଡ ବି ହାତ ଟିକେ ଦେଖେଇଦିଅ ନହେଲେ ଗାଲ ଟିକେ ଦେଖେଇଦିଅ ଦେଖନ୍ତୁ ଆମର ନିର୍ମାକୁ ବି କଲର କରିଦେବି ଦେଖନ୍ତୁ ଏବେ ଆମେ କାଳିକି ରଙ୍ଗ ଦେଖିପାରୁଛୁ କାଳିକି ରଙ୍ଗ କରିବା ଯାଉଛନ୍ତି ଦେଖନ୍ତୁ ଆମ ୟୁଟ୍ୟୁବ ଭାଇ ଏକରେ ଗଲେ ସେକରେ ବର୍ତ୍ତମାନ ମୁହଁ କରେଇ ଦଉଛି ଭିତରେ ପୁରେଇ ଦବୁ ମୁହଁ କରେଇ ଦଉଛି ଭିତରେ ହାତ ବସିବ ଭିଡିଓ ତ ଭାଇ ମାନେ ଦେଖନ୍ତୁ ଏବେ ଆମେ ବୁଲି ଫଟୋ ଫଟୋ ଉଠଉଛନ୍ତି ଏଠି ଛଡ଼ା ହୋଇଛି ଦେଖନ୍ତୁ ମୁହଁ ପୁରା ଭୂତ ଭୂତ କରିଦେଇଛନ୍ତି ଅନ୍ଧ ବାବୁ ପୁଅ ଟିକେ ସବସ୍କ୍ରାଇବ କର ଲାଇକ୍ ଟିକେ କର ଆଉ କମେଣ୍ଟ ଟିକେ କର ଦେଖନ୍ତୁ ଏବେ ଭୂତ ଭୂତ କରିଦେଇଛନ୍ତି ମୁହଁକୁ କଳା ମଳା ଟିକେ କଲରିଂ ହବାକୁ ପଡିବ ଏ ଶଳା ମୁଣ୍ଡ ଫଟା ମାରୁଛି ତାପରେ ମାର ଗୁଡି ମାନେ ଏଠି ଆମର ହଗୁରା ଅନ୍ଧ ଭଳିଆ ହେଇକି ଆଇଛି ତେଇଶ ହଗୁରା ହାଣ୍ଡି ବାଲା ଦୁଇ ବର୍ତ୍ତମାନ ହିରୋ ଫିରୋ ଆମର ଫଟୋ ଉଠେଇ ଚାଲିଛନ୍ତି ଫଟୋ ଫଟୋ ଉଠେଇ ଚାଲିଛନ୍ତି ମୋ ମୁହଁଟା କଳା କରିଦେଇଛନ୍ତି ଅବାଗିଆ ଦେଖାଯାଉଛି କରିବି କଣ ଆଉ ମୁଣ୍ଡ ଫଟା ତ ଏଇ ହିଂସଳା ମାରିଛି ଦେଖାଯାଉ ଭାଙ୍ଗ ପଣା କରୁଛନ୍ତି କି ନାଇଁ ଆଲୋଚନା ଚାଲିଛି ତ
ବର୍ତ୍ତମାନ ଏବେ ମିସ୍ତ୍ରୀ ବାବୁ ଆସି ଯାଇଛନ୍ତି। ମିସ୍ତ୍ରୀ ବାବୁ ଟିକେ ଫୋନ୍ ଧରିବେ। ମିସ୍ତ୍ରୀ ବାବୁ ଟିକେ ଫୋନ୍ ଧର। ଦେଖନ୍ତୁ ଆଉ ଟିକେ ପରେ ଆମେ ଦେଖୁଥିଲୁ କେହି ଏବେ ନଥିଲେ, ଏବେ ଦେଖନ୍ତୁ କେମିତି ସବୁ ପୁରା ସବୁ ମାଙ୍କଡ଼ ଭଳିଆ ସବୁ ହେଇଗଲେଣି। ଦେଖନ୍ତୁ ସେ ବିଶାଲ ବାବୁ ତ ମୁଣ୍ଡ ଫଟା ମିଶେଇ ଦେଇ ପଳେଇଛନ୍ତି। ଦେଖନ୍ତୁ ଏ ସବୁ ବାବୁମାନେ ଅଛନ୍ତି। ଦେଖନ୍ତୁ ସିତୁ ହଁ ଜିଆ ଦେଖନ୍ତୁ ଏ ଭାଇମାନେ ଏଠି ଠିଆ ହେଇଛନ୍ତି, ଚପଲ ଲଡ଼ଉଛନ୍ତି। ବହୁତ ମଜା ହବାର ଅଛି, ଆଗକୁ ବହୁତ ମଜା ହବାର ଅଛି। ଏବେ ଦେଖନ୍ତୁ ଯୋଉ ବଇଛନ୍ତି ବଡ଼ ଭାଇ ସବୁ ବଇଛନ୍ତି। ଦେଖନ୍ତୁ ଏ ନିଅନ୍ତି ଏବେ ଆମ ବଣ୍ଟି ଭାଇ ନେବେ ଫୋନ୍। ଦେଖନ୍ତୁ ଏଠି କେଭଳିଆ ଡବା ରଙ୍ଗ ନେଇକି ଯାଇଛନ୍ତି। ବାନିଛି ବାଡ଼େଇ ଦେଇ ଯାଉଛନ୍ତି। ସେ ଡେଙ୍ଗାକୁ ନେଇଯାଇ ଯାଉଛନ୍ତି। ଇଏ ଅଳତା ଆଣିଛି, ଇଏ ଅଳତା ନା କଣ ବେ? ଇଏ ଅଳତା ନେଇଯାଇଛି। ବର୍ତ୍ତମାନ କିଭଳି ଭାବେ ରଙ୍ଗ ଦେଖିଲେ କି ରଙ୍ଗ ନେଇକି ଯାଇଛି? ଗୋଲାପୀ ଗୋଲାପୀ ଜାଣି ହଉନି କି ଚିହ୍ନି ହଉନି, ଜାଣି ହଉନି କି ଚିହ୍ନି ହଉନି। ଦେଖାଯାଉ ଆମର ନାଳୁଆ ଭାଇ ଆସି ଯାଇଛନ୍ତି। ଦେଖନ୍ତୁ ଏଇ ସେ ଚୋର ଆଇଛି ଝିଅ ଦେଖିବାକୁ। ମୁଣ୍ଡରେ ଖୋଲୁନି କାହିଁକି? ଦେଖା ଭାଇ ମାନେ ଦେଖନ୍ତୁ ଆମେ ଏବେ ହୋଲିର ବୁଲୁଛୁ। ଏଇ ଦେଖନ୍ତୁ ଆମର ମାମୁଁ କହୁଛନ୍ତି ଷ୍ଟିକର ଫଟେଇଦେବେ ହର୍ନ ମାରିକି। ଦେଖନ୍ତୁ ମାମୁଁ ହର୍ନ ମାରି ମାରି କାନ କଣ କରିଦେଉଛନ୍ତି। ବ୍ଲକ୍ କରୁଛି ମୁଁ, ମୋତେ କିନ୍ତୁ କିଛି ଶୁଭା ଯାଉନି। ଆଉ ମିସ୍ତ୍ରୀ ବାବୁ ଆମର ଭାଙ୍ଗ ଖାଇ ଦେଇଛନ୍ତି, ଚୋକ୍ ହେଇକି ପଡ଼ିଛନ୍ତି। ତ ଦେଖନ୍ତୁ ଏବେ ଆମର ଗୋଲିଆ ବାବୁ ଗୋଷ୍ଟ ରାଇଡରଟାକୁ ଧରିକି ଆସୁଛନ୍ତି କଥାବାର୍ତ୍ତା ହେଇକି। ଦେଖନ୍ତୁ ଏବେ ଆମର ଦେହ କଣ ହେଇଗଲାଣି। ମିସ୍ତ୍ରୀ ବାବୁ ଆମର ଥଣ୍ଡା ପିଇ ଚାଲିଛନ୍ତି ମାଜା। ଏଠି ଦେବେନ୍ଦ୍ର ମିସ୍ତ୍ରୀ ବସିଛନ୍ତି, ଆଉ ସେପଟେ ଦୁର୍ଦ୍ଧର୍ଷ ଖେଳାଳି ବି ବସିଛି। ଦେଖନ୍ତୁ ମାମୁଁ ଆସିଗଲେଣି ଥଣ୍ଡା ପିଇବାକୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ କତନଗାମୀ। ମୁଁ ହେଲି ଚେତିର ଦିଅର। ଥଣ୍ଡା ବଣ୍ଡା ଅଛି, ମୁଁ ପିଇ ସାରିଲିଣି। ଦେଖନ୍ତୁ ଆମର ଥଣ୍ଡା କେମିତି ବଣ୍ଟା ହଉଛି। ବୋତଲ ଏକାଥରେ ନେଇଯିବ ଆଉ। ଦେଖନ୍ତୁ ଆମର ଥଣ୍ଡା ବଣ୍ଟା ଦଉନୁ ଥଣ୍ଡାଟା। ଥଣ୍ଡା ପିଆ ଚାଲିଛି। ତ ଦେଖନ୍ତୁ ଏବେ ଆମର ଆମେ ବୁଲିବାଲି ଆଇଲୁଣି। ଏଟା ଆମ ଫାନ୍ 11 ମ୍ୟାଚ୍ କାଢି ଦେଇଛି। ଫାନ୍ 11 ଇଏ ଆମ ହିଂସଳା ଆଉ ତ ଚିହ୍ନିଥିବେ ଆଉ, ଇଏ ଛପରିଟା ଆଉ। ଦେଖନ୍ତୁ ଆମେ ୟାକୁ ବଜେଇବୁ, ଏଇ ଲମ୍ବା ଜିନିଷଟା। ଏ ଦେଖନ୍ତୁ ତାର ଦିଟା ଚୁଇଁ ଚୁଇଁ ସ୍ପିକର, ଇଏ ଗୋଟେ ବାସ୍। ଇଏ ଦେଖନ୍ତୁ କିଭଳି ଭାବେ ଡଭା ରଙ୍ଗଟା ନେଇକି ଯାଇଛି ବାର୍ନିସ୍। ଏଇ ସେ ଦେଖନ୍ତୁ ରଙ୍ଗ ମୁଣ୍ଡ ଫଟା। ଦେଖନ୍ତୁ ଆମେ ବକ୍ସ ଖୋଜି ବକ୍ସ ପାଇନୁ। ଆମର ଗୋଲିଆ ବାବୁଙ୍କର ବକ୍ସଟା ଆଣି ବଜାଉଛୁ। ଏଠି ମାମୁଁ ଅବସ୍ଥା ନାହିଁ ପୁରା ଖରାପ। ଆମର ଗୋଲିଆ ବାବୁଙ୍କର ବକ୍ସଟା ଦେଖି ଆସନ୍ତୁ। ଗୋଲିଆ ବାବୁଙ୍କର ବକ୍ସଟା ଏବେ ଦେଖନ୍ତୁ। ଦେଖନ୍ତୁ ଆମର ବକ୍ସଟା ଦେଖିଲେ ଏଇଠି ସେ ଗଲୁ ମାଉଛି। ତ ଦେଖନ୍ତୁ ଏଠି ବି ହୋଲି ଖେଳ ଚାଲିଛି। ଏଠି ହୋଲି ଖେଳ ଚାଲିଛି। ଦେଖାଯାଉ ହୋଲି ଖେଳ ଚାଲିଛି। ତ ଦେଖନ୍ତୁ ଏଠି ନାଗିନି ବି ପଡ଼ିଗଲା। ମିସ୍ତ୍ରୀ ଆଉ ମାଇଙ୍କର ଡ୍ୟାନ୍ସ କରୁଛନ୍ତି। ନାଚିଲେଣି, ନାଚି ନାଚି ସରୁ ନାହିଁ। ହୋଲିର ମଜା ଉଠଉଛନ୍ତି। ଏଇ ଦେଖନ୍ତୁ କାଳି ବି ଆସିଗଲାଣି।
ଦେଖନ୍ତୁ ଆମେ ଏବେ ସାର୍ଟ ଫାର୍ଟ ପାଡୁଛୁ ଏଇ ଦେଖନ୍ତୁ ଚିରିଗଲା ଟୋଟାଲ ସାର୍ଟ ଚିରିଗଲା ତ ଦେଖନ୍ତୁ ଏବେ ଆମର ବୁଲିବାଲି ଯାଉଛନ୍ତି ମାମୁଁ ମୁହଁ ଦେଖନ୍ତୁ ଓ ମୁଁ ଏଇଠି ବସି ଯାଇଛି ତ ଭାଇମାନେ ଆମର ହୋଲି ଦେଖିଲେ ତ ଆଜି ଆମେ ବ୍ଲଗଟିକୁ ରଖିବା ତ ଏବେ ଗାଧେଇବାକୁ ଯିବା ଭାଙ୍ଗ ନିଶା ହେଇଗଲାଣି ଆଜି ତାହେଲେ ହୋଲି ବୁଲା ସେତିକି ଥାଉ ଆମେ ଯାଉଛୁ ଗାଧେଇବୁ ଭାଇ ତ ଚ୍ୟାନେଲଟିକୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।